ରାଜ୍ୟର ଅନେକ ଅଞ୍ଚଳରେ ଉତ୍କଟ ପାନୀୟ ଜଳ ସମସ୍ୟା। ଘରକୁ ଆସୁନି ପିଇବା ପାଣି, ଡହଳ ବିକଳ ଲୋକେ। ଉପକୂଳର ଉପାନ୍ତ ପାଣି ପାଇଁ ହନ୍ତସନ୍ତ। ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ନୂଆ ସରକାରଙ୍କ ପାଇଁ ଆହ୍ୱାନ। ପିଇବା ପାଣି ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ, ଆଉ ପାଣି ନ ମିଳିବାରୁ କରୁଛନ୍ତି ପ୍ରତିବାଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳ ପଞ୍ଚାୟତ ନଦ ସାହିରେ ଉତ୍କଟ ପାନୀୟ ଜଳ ସମସ୍ୟା। ପ୍ରତିବାଦରେ ବୋଲଗଡ଼ ବ୍ଲକ ଆଗରେ ଧାରଣା ଦେଇଥିଲେ ମହିଳାମାନେ। ସାହିରେ 30 ପରିବାର ରହୁଥିବା ବେଳେ ଦୀର୍ଘ 2 ମାସ ଧରି ପିଇବା ପାଣିର ସମସ୍ୟା ଭୋଗୁଛନ୍ତି। ନଳକୂଅ ଖରାପ ହେବାରୁ ଚୁଆ ପାଣି ସେମାନଙ୍କ ପାଇଁ ଭରସା, ଯାହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଆମ ସାହିକି ମାସେ ହେଲା, 2 ମାସ ହେଲା ପାଣି ଆସୁନି ମୂଳରୁ। ଆମେ ନଈ ପୋଖରୀରୁ ଯାଇକି ପାଣି ଆଣୁଛୁ। ଯେଉଁ ସରପଞ୍ଚ ସ୍ୱାମୀକି ଆମେ ଯାଇକି କହିଥିଲୁ ପାଣି ଆସୁନି ବୋଲିକି, ସିଏ କହିଲେ ଯେ ତମେ ପଦ୍ମଫୁଲରେ ଭୋଟ ଦେଇଛ, ତୁମ ସାହିକି ପାଣି ଯିବନି। ଏବେ ଚାହୁଁଛୁ ଯେ ଆମ ସାହିକି କେମିତି ପାଣି ଆସୁ, ନୂଆ ପାଇପ୍ ପଡ଼ିକି କେମିତି ପାଣି ଆସୁ। ଯେଉଁ ସାହିକି ଟୋଟାଲି ପାଣି ହିଁ ଦେଉନାହାନ୍ତି, ପାଣି ଦେଇକି ଯେଉଁ ବନ୍ଦ କରୁଛନ୍ତି। ପାଣି ସରପଞ୍ଚ ପାଖକୁ ଗଲୁ କମ୍ପ୍ଲେନ୍ ଦେବାକୁ, ସରପଞ୍ଚ କହିଲେ ଯେ ଇଲେକ୍ସନ୍ ଯାଉ, ଇଲେକ୍ସନ୍ ଗଲେ ତୁମ କଥା ବୁଝାଯିବ। ଆମେ ଏଥିରେ ଇଲେକ୍ସନ୍ ଗଲା ପରେ ପଚାରିଲୁ, ସରପଞ୍ଚ ଡାଇରେକ୍ଟ କହୁଛନ୍ତି ତୁମ ସାହିକି ପାଣି ଦିଆହେଉନି, ଯେହେତୁ ତୁମେ ପଦ୍ମଫୁଲରେ ଭୋଟ୍ ଦେଇଛ। 2 ମାସ ହେଲା ଆମେ ପାଣି ପାଉନୁ, ଆମେ ଯାଇକି ନଈରୁ ଛଦିଆଘାତ କରିକି ପାଣି ଆଣିକି ଖାଉଛୁ। ଆମେ ବର୍ତ୍ତମାନ ପାଣି ପାଇବା ପାଇଁ ଦାବି କରୁଛୁ। 2 ମାସ ହେଲା ପାଣି ପାଉନୁ, ନଈରୁ ଛଦିଆଘାତ କରିକି ପାଣି ରାନ୍ଧିକି ଖାଉଛୁ। ଏ ତ ଥିଲା ଖୋର୍ଦ୍ଧା ଜିଲ୍ଲାର ଦୃଶ୍ୟ। ଏବେ ଆସନ୍ତୁ ଯିବା ମୟୂରଭଞ୍ଜ ଜିଲ୍ଲାକୁ। କୁଳିଅଣା ବ୍ଲକ ପୁରୁଣା ପାଣି ପଞ୍ଚାୟତର ଟିକାୟତପୁର ଗାଁରେ ପିଇବା ପାଣି ପାଇଁ ଦୁର୍ଦ୍ଦିନରେ ଆଦିବାସୀ। 100 ପରିବାର ପାଇଁ ଗାଁରେ ଗୋଟିଏ ନଳକୂପ ଓ ଗୋଟିଏ କୂଅ ରହିଛି। ନଳକୂପରେ ଖରାଦିନ ଆସିଲେ ପିଇବା ଉପଯୋଗୀ ପାଣି ବାହାରେ ନାହିଁ, ଆଉ ପାଣି ପାଇଁ ଏ କୂଅ ହିଁ ଭରସା। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଜନପ୍ରତିନିଧି ଓ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ। ପାଣି ସମସ୍ୟା ଏଇ ଦେଖନ୍ତୁ, ଆମ ମାଉସୀମାନେ କେମିତି ପାଣି ସବୁ ଗୋଗରା ବାଲ୍ଟି ସବୁ ଧରିକି କେମିତି ପାଣି ଟେକୁଛନ୍ତି, ଅଳ୍ପ ଟିକେ ଟିକେ ପାଣି, ତେଣିକି କାଦୁଅ ପାଣି। ତାପରେ ଟ୍ୟୁବୱେଲ୍ ହେଉଛି ଆମର ଗୋଟିଏ, ପାଣି ପାଇଁ ବହୁତ ଅସୁବିଧା। ସେ ପାଣିରେ ଟ୍ୟୁବୱେଲ୍ ପାଣିରେ ପିଇ ହେଉନି ବହୁତ ଦିନ ହେଲାଣି। ବହୁତ ଏମିତି ଭିଡ଼ିଓ କରିଛେ, ପଠେଇଛେ, ପଞ୍ଚାୟତକୁ ସବୁ କହିଛେ, ହେଲେ ବି କେହି ଆମର କଥା ଶୁଣୁନି। ଆମର ପାଣି ପାଇଁ ବହୁତ ଅସୁବିଧା। ଆମେ ବର୍ଷ ବର୍ଷ ଧରିକରି ଏଇରକମ ଶୁଖିଲା ପାଣି, ହଁ, କୂଅରୁ ପାଣି ନିଆଯାଉଛି। ଆଉ ଯଦି ଗୋଟେ ଟ୍ୟୁବୱେଲ୍ ଅଛି ବି ସେ ଟ୍ୟୁବୱେଲ୍ରେ ଆମେ ଖାଇପାରେନି ପାଣି, ସେ ନାଲିଆ ବାହାରୁଛି। ଆମେ ତ ଏମିତି ବର୍ଷକୁ ଏଇରକମ ଦେଖୁଛେ, ପାଣି ନେଉଛେ, ରଙ୍କି କରି କାଦ ପାଣି ସବୁ ନିଆଯାଉଛି। କୌଣସି ଦିନ ତ ଆମେ ସଫା ପାଣି ଖାଇପାରୁନି, ଆଉ ଏ କୂଅଟା ବି ସବୁବେଳେ ଶୁଖୁଛି। ସେ ଗାଁ ଏ ଗାଁ ହେଇକରି ସବୁ ଖିଆଯାଉଛି। 25 ବର୍ଷର ସ୍ଥିର ବିଜେଡି ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ଫେଲ୍ ମାରିଲା, ଆଉ ଏବେ ନୂଆ ସରକାର ଲୋକଙ୍କ ସମସ୍ୟା ସମାଧାନ କରିବା ନେଇ ସଞ୍ଚରିଛି ଆଶା। ଖୋର୍ଦ୍ଧାରୁ ବିଷ୍ଣୁ ପ୍ରସାଦଙ୍କର ଓ ବାଙ୍ଗିରପୋଷରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।